ଅସାବଧାନତା ଯୋଗୁଁ ଧାନ କିଆରୀରେ ଲାଗିଲା ନିଆଁ। ଅସାବଧାନତା ଯୋଗୁଁ ଧାନ କିଆରୀରେ ଲାଗିଲା ନିଆଁ। ନିଶ୍ଚିତ ଏକ ବଡ଼ ଧରଣର କ୍ଷୟକ୍ଷତିରୁ ଅଳ୍ପକେ ବର୍ତ୍ତି ଯାଇଛି। ଚାଷୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତୁରନ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। କିଛି କ୍ଷଣ ମଧ୍ୟରେ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର କ୍ଷୟକ୍ଷତିକୁ ରୋକାଯାଇ ପାରିଛି। ଘଟଣାଟି ଘଟିଛି ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସ୍ ନିକଟ ଧାନ ଜମିରେ। ଚାରିଆଡ଼େ ଏକର ଏକର ଶୁଖିଲା ଧାନ କିଆରୀ ରହିଥିବା ବେଳେ ମଧ୍ୟଭାଗରେ ଥିବା ଜମିରେ କଟା ସାରିଥିବା ଏକ କିଆରୀରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଧାନ କଟା ଚାଲିଥିବା ବେଳେ କୌଣସି କାରଣରୁ ହଠାତ୍ ନିଆଁ ଲାଗି ବ୍ୟାପି ଯାଇଥିଲା। ଚାରିପଟେ ପାଚିଲା ଧାନ କିଆରୀ ରହିଥିବା ହେତୁ ନିଆଁକୁ ଆୟତ୍ତ ନ କରିପାରିଲେ ବ୍ୟାପକ କ୍ଷୟକ୍ଷତି ହେବା ଆଶଙ୍କା କରି ଚାଷୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଦେଖୁ ଦେଖୁ କିଆରୀରୁ କିଆରୀ ନିଆଁ ବ୍ୟାପିଥିବା ବେଳେ ଦମକଳ ବାହିନୀ ଓ ଚାଷୀ ଉଦ୍ୟମକାରୀ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଛି। ଠିକଣା ସମୟରେ ଚାଷ କଟା କାର୍ଯ୍ୟରେ ନିୟୋଜିତ କଟା ମେସିନ୍ ଏବଂ ଟ୍ରାକ୍ଟରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।